ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଉପଲକ୍ଷରେ ସଇଁତଳା ବ୍ଲକ ତରଫରୁ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ, ସଇଁତଳା ବ୍ଲକବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ନମସ୍କାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର ସମେତ ସମସ୍ତ ଗ୍ରାମାଞ୍ଚଳମାନଙ୍କରେ ଶ୍ରୀ ଗଣେଶ ଚତୁର୍ଥୀ ମହୋତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସହରର ବଜାର ସାହି, ଅଞ୍ଚଳ କଲୋନୀ, ଚିକିଟି ରୋଡ଼, ମେଡ଼ିକାଲ ନିକଟ ଆଦି ସ୍ଥାନମାନଙ୍କରେ ସୋମବାର ସକାଳୁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସକାଳୁ ପୂଜାମଣ୍ଡପମାନଙ୍କୁ ଗଙ୍ଗା ଆବାହନ କରିବା ପରେ ନୀତିକାନ୍ତ ମୁତାବକ ଯଜ୍ଞ ହୋମ ଆଦି ଅନୁଷ୍ଠିତ ହେବା ପରେ ସନ୍ଧ୍ୟାରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ହୋଇଯାଇଛି। ବଜାର ସାହି ଗଣେଶ ପୂଜା କମିଟି 39ତମ ଏବଂ ଅଞ୍ଚଳେଶ୍ୱରୀ ଗଣେଶ ପୂଜା କମିଟି 11ତମ ପୂଜା ମହୋତ୍ସବ ପାଳନ କରୁଥିବାରୁ ସ୍ୱତନ୍ତ୍ର ଭାବେ ଉତ୍ସବ ପାଳନ ହେଉଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ବ୍ଲକର କୁଶପଡ଼ା, ରାଜପୁର, ଗୋକର୍ଣ୍ଣପୁର, ଅନଙ୍ଗପୁର, ସିଦ୍ଧେଶ୍ୱର, ଗଣିଆନାଳ, ପଦ୍ମନାଭପୁର, ଅଡ଼ାସିଙ୍ଗି, ଭୀଷ୍ମଗିରି ଆଦି ଅଞ୍ଚଳରେ ଗଣେଶ ପୂଜା ପାଳିତ ହୋଇଯାଇଛି। ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ଚତୁର୍ଥୀ ଉତ୍ସବ ଅବସରରେ ନାମଲେଖା ଓ କଡ଼ିଛୁଆଁ ପର୍ବ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।